ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ଶୁଣିବାର ଆଗ୍ରହ ହିଁ ମୋତେ ଆଗକୁ ଲେଖିବା ପାଇଁ ଉତ୍ସାହ ଦେବ। ତେଣୁ ଆଶା କରିବି ଆପଣମାନେ ମୋ କବିତାକୁ ନିଶ୍ଚୟ ଶୁଣିବେ। ଦିଲ୍ଲୀରେ ଚାଲିଥିବା ପ୍ରୋଟେଷ୍ଟ ବିଷୟରେ ତ ସମସ୍ତଙ୍କୁ ଜଣାଥିବ। ହେଲେ ଏହି ସଂଗ୍ରାମରେ ଲୁଚି ଯାଉଥିବା ଭାରତ ମାତାର ସ୍ୱରକୁ ମୁଁ ମୋର କବିତା ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହେଁ। ତେବେ ଚାଲନ୍ତୁ ଶୁଣିବା, ହୃଦରୋଗରେ ପୀଡ଼ିତ ଆଜି ଭାରତ ଆମର। ସଂଗ୍ରାମ ନାମରେ ପ୍ରତ୍ୟେକ ଦିନ ଜଳୁଛି ହୃଦୟ ତାର। ହିମାଳୟରୁ କନ୍ୟାକୁମାରୀ ଯାଏ ବିସ୍ତୃତ ତା କାୟା, ହେଲେ ଦିଲ୍ଲୀ ଅଟେ ହୃଦୟ ଭାରତର। ସଂଗ୍ରାମ ନାମରେ ପ୍ରତ୍ୟେକ ଦିନ ଜଳୁଛି ହୃଦୟ ତାର। ଅଖଣ୍ଡ ଭାରତ ସୃଷ୍ଟି ନାମରେ ପ୍ରତ୍ୟେକ ଦିନ ଭାଙ୍ଗୁଛି ସେ ନିଜ ଭିତରେ। ହତଭାଗିନୀ ମାଟି ସିଏ, ସେ ଲାଗି ରକ୍ତ ପିପାସିତା ଦୁଇ ପୁଅ ପରସ୍ପରର। ସିଏ ସେଠି ତୁମ ସୁରକ୍ଷା ପାଇଁ ସୀମାନ୍ତେ ରହି ଗୁଳି ଖାଉଛି, ଆଉ ତୁମେ ଏଠି ନିଜ ରକ୍ତରେ ଖେଳୁଛ ହୋଲି। ମା ବୋଲି ସମ୍ବୋଧନ କର ମତେ, ମା ବୋଲି ସମ୍ବୋଧନ କର ମତେ, ତଥାପି ବଳି ଦିଅ ମାତୃତ୍ୱକୁ ମୋର ପ୍ରତ୍ୟେକ ଦିନ ନିଜ ହାତରେ। ସତରେ କ'ଣ ମା ବୋଲି ସମ୍ବୋଧନ କର ମତେ? ମୋ ଛାତିରେ ପାଦ ରଖି ଚାଲିବା ଶିଖିଛ, ମୋ ପଣତେ ଖେଳି ବଡ଼ ହେଇଛ। ତ୍ରୁଟି ଥିଲା ବୋଧେ ମମତାରେ ମୋର, ସେ ଲାଗି ରକ୍ତ ପିପାସୀ ମୋ ଦୁଇ ପୁଅ ପରସ୍ପରର। ଜାତି ବର୍ଣ୍ଣ ଭେଦଭାବ ନାହିଁ ବୋଲି ମୋ ମାଟିରେ, ଜାତି ବର୍ଣ୍ଣ ଭେଦଭାବ ନାହିଁ ବୋଲି ମୋ ମାଟିରେ, ମୋ ଦେହରେ ଉଡ଼ୁଥିବା ସେଇ ତ୍ରିରଙ୍ଗା ବି ଗଢ଼ା ତିନୋଟି ରଙ୍ଗରେ। ମୋ ଦେହେ ବସୁଥିବା ପ୍ରତ୍ୟେକଟି ଜାତି ଧର୍ମ ଅଙ୍ଗ ମୋ କାୟାର। ଖଣ୍ଡ ଖଣ୍ଡ ହେଲା ଯଦି ଶରୀର ମୋର, କିପରି ପୂରଣ ହେବ ସ୍ୱପ୍ନ ସେଇ ଅଖଣ୍ଡ ଭାରତର? ତୁମ ଉଚ୍ଚ ସ୍ୱରରେ କମ୍ପୁଛି ହୃଦୟ ମୋର। ରାସ୍ତାରୋକ ନାଁରେ ଜଳୁଥିବା ସେଇ ନିଆଁ ହୁଳାରେ ପାଉଁଶ ହେଲାଣି ପଣତ ମୋର। ତୁମ ହାତରେ ଥିବା ସେଇ ତରବାରୀ କ୍ଷତବିକ୍ଷତ କରିସାରିଲାଣି ଶରୀରକୁ ମୋର। ଅର୍ଦ୍ଧ ଜଳିଥିବା ସେଇ ଟାୟାର ସବୁର କଳା ରଙ୍ଗ ଜାବୁଡ଼ି ସାରିଲାଣି ହୃଦୟକୁ ମୋର। ମୋ କେନ୍ଦ୍ରରେ ଚାଲିଛି ସଂଗ୍ରାମ, ମୋ କେନ୍ଦ୍ରରେ ଚାଲିଛି ସଂଗ୍ରାମ ମୋ ନିଜ ପୁଅଙ୍କ ଭିତରେ, ଆଉ ମୁଁ ଏଠି ପଡ଼ିଛି ଏକା। ସତେ କି ପୀଡ଼ିତା ମୁଁ ହୃଦରୋଗରେ, ସତେ କି ପୀଡ଼ିତା ମୁଁ ହୃଦରୋଗରେ। ଧନ୍ୟବାଦ। ଆଶା କରିବି ମୋ କବିତା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ କବିତାକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।